महुमाछि आक्रमण रे छात्र छात्री गुरुतर। केन्द्रापड़ा जिला डेराबिस ब्लॉक अंतर्गत काउपड़ा पंचायत अलाबांग ग्राम रे थिबा नीलिकणा उच्च प्राथमिक विद्यालय रे छात्र छात्री महुमाछि आक्रमण रे गुरुतर आहत हो डेराबिस गोष्ठी स्वास्थ्य केन्द्र और केन्द्रापड़ा मुख्य चिकित्सालय रे भर्ती होइथिबा देखिबा को मिलिछि। ग्रामवासीक कहिबा मुताबक पूर्वरु एमिति थरे होइथिला। विद्यालय निकट झरकारे एक महुफेणा थिबा बेले एहा भांगी जाइथिला। तेणु किछि महुमाछि विद्यालय भितरे पसि पिलामानंको आक्रमण करिथिबा सूचना मिलिछि। स्कूलर प्रधान शिक्षकक एभळी अवहेलित जोगु बारंबार एमिति अघटन घटुछि बोली ग्रामवासी अभियोग करथिया। कोन हेइ जे तमरो महुमाछि कामुछन महुमाछि कामुला कोबि चलो स्कूल गडा भितरे कोन देखिनो आमो छुआ आइछि आ छुआ जिबे नि तमे चललो तम छुआ गलो तम कह चलो कि तम सुनु न कोन पे चलो दीदी घर बाहर खोल मारे घरे रास्तारे नीलकण स्कूल दिमास गोटे बड़ महुमाछी एमती थे मझे एमतीला अल्प बुद्ध रही आबेटा आज बर्ष हबार कौन के पवन फवन हबार भांगी जाइए पिला आम साधारण बहुत क्षति क्षय क्षति केन्द्रापड़ा मेडिकल जामती भी अग्निवेश भी आमती आम चाहूँ टे कौन के भगवान दुआ गोटा कौन केमी आठ सेफ्टी हेल्ले हेला वन विभाग आज आम दाबी रखुच वन विभाग कौन के आज सेफ्टी गल आम पिलाटे चिरफ्तार स्कूल पाठ पाठ पढ़े अक्षय कुमार नाथ मऊमाछी थे एमती होता छोट बसा भांगी ना सारे आउर बड़ बसा हो पा जो माची मो पु अधिका हो सीरीयस पाँच सात जन मार्ची हेडमास्टर आगु तो आउ थे सार जान थे दाबी कौन सारे खाम खेल छुआ हईरा हो दाबी कौन से मऊमाछी भंगा जाऊ पा शांति पाठ पढ़ु हेडमास्टर जी आम अच्छा विरुद्ध दृढ़ कार्युषान हो जदि न हुए तो आम जा स्ट्राइक करू। रंजन कुमार पड़ा आम स्कूल गोटे महुमाछी होता आज भांगी पड़ू पिला गोड़े की सार मान बहुत गोड़े की क्षय क्षति कर क्षति पिला मारिकी केन्द्रापड़ा मेडिकल जा वीडियो सार आसते अग्निच बला आसते देखी जा वन विभाग रू कि आसीना कौन आम के से कम्युनिटा टी के मजबूत कर स्कूल क्षति हो ए संपर्क में आम स्कूल प्रधान शिक्षक को पचारिता बेले आम क्यमेरा को देखी घर भितर केमी कबाट दे लुचुचान आपण मैंने थे नजर पका विषाक्त अच्छा मैंने स्कूल पाखे अच्छी जानते आज जो पिला क्षति कर गाँव लोक कह आगुरी थोड़े एमती है अच्छा सेठी मो पाखे ठिया होती गले माड़ होने मछी एटी भी अच्छे मऊमाछी मार्च बुझे ठीक अच्छे नहीं गोटे अलग प्रकार मछी गोड़े गोड़े मार्च
ସେ ଯେତେବେଳେ ଛୁଆଟି ସବୁ ଛୁଆଙ୍କୁ ସେଭ୍ କରି ଆମେ ଯେତେବେଳେ ପଦାକୁ ଏ ଛୁଆଟି ଦୌଡ଼ି ପଳାଇଲା ତାକୁ ଆମେ ସେଭ୍ କରିପାରିବା। ତେଣୁ ଗାଁ ଲୋକମାନେ ଅଭିଯୋଗ କରୁଛନ୍ତି ଆଗରୁ ଏମିତି ସାର କିଛି ଅଭିଯୋଗ ଆଜ୍ଞା ନାହିଁ, ଏ ସମୟରେ କିଛି ପଚାରୁନି। କିଛି ଆଜି ଗୋଟେ ପିଲାର ଜୀବନ ଚାଲେ ତୁମେ ଏଇଟା ଆକ୍ସିଡେଣ୍ଟାଲ ବୁଝିଲା ଆଜ୍ଞା ଆକ୍ସିଡେଣ୍ଟାଲ ଯଦି ଏମିତି ଆଗରୁ ବାରମ୍ବାର ହେଇଛି ଆପଣ ଆଗରୁ କେବେ ଆଗରୁ କେବେ ଆଗରୁ କେବେ ହେଇଥିଲେ ମୋ ଅଥରିଟି ନ କହିବା ପର୍ଯ୍ୟନ୍ତ ମୁଁ କିଛି କହିବି ନାହିଁ। ଆପଣ ସବୁ ହୃଦୟଙ୍ଗମ କଲେ, ଅନୁଭବ କଲେ, ତାପରେ ମୋତେ ବାରମ୍ବାର ପଚାରୁଛନ୍ତି। ମୁଁ ନିଜେ କ୍ଷତ ଟିକେ ମୁଁ କିଛି କହିବି, ଗାଁ ଲୋକ ଅଭିଯୋଗ ଦୟାକରି କହୁଛି କିଛି କହିବିନି। ଆପଣଙ୍କ ଦୟାକରି କହୁଛି ମୋ ଅଥରିଟି ଉଇଦାଉଟ୍ ପରମିଶନ ଦେଲେ ମୁଁ କୌଣସି ବାଇକ୍ ଦେବି। ତାମାନେ ଅଥରିଟି ପରମିଶନ ନଦେବେ ବୋଲି ପିଲାମାନଙ୍କୁ ଭାବୁଛି? ମୁଁ ନିଜେ କ୍ଷତ, ମୁଁ ନିଜେ ଆଫେକ୍ଟେଡ୍, ମୋତେ କାହିଁକି ସେଇଟା କ'ଣ ହେଇଛି କହୁନାହାନ୍ତି? କିଛି କହିବିନି ଆଜ୍ଞା, କିଛି କହିବିନି। ଆପଣ ସବୁ ଜାଣିଛନ୍ତି ସାର, ଜାଣିଥିଲେ ଆପଣଙ୍କୁ ଆମେ ଆପଣଙ୍କୁ କାହିଁ ପଚାରୁଛନ୍ତି ଆଜ୍ଞା? କାହିଁ ଗୋଡ଼ଉଛନ୍ତି ମୋ ପଛରେ? ସେଠି ଫରେଷ୍ଟ ଡିପାର୍ଟମେଣ୍ଟ ପାଖରୁ ପୋଲିସ ପାଖରୁ ସମସ୍ତେ ଗଲେ, ଆପଣ ନିଜେ ଯାଇଥିଲେ ଜାଣିଛନ୍ତି? ବିଦ୍ୟାଳୟରେ ଏଇଭଳିଆ ସମସ୍ୟା ଦୁଇ ଥର ହେଲାଣି? ନାଇଁ, ଦୁଇ ଥର ହେଇନି। ଗାଁ ଲୋକ ଆପଣ ଥରେ ମୋତେ କହିଛନ୍ତି, ଆପଣ ମୋତେ ପଚାରିଥିଲେ ଆଗରୁ ହେଇଥିଲା, ମୁଁ ନାହିଁ କରୁଛି। ତେଣୁ ଆଉ ଫର୍ଦର ପଚାରୁ ଆଜ୍ଞା, ଗାଁ ଲୋକ ତ ଅଭିଯୋଗ କରୁଛନ୍ତି ନା ବାରମ୍ବାର ଏମିତି ଆପଣଙ୍କ ବିଦ୍ୟାଳୟରେ ସମସ୍ୟା କରୁଛି ବୋଲି? ସେଟା ତ ମୁଁ ମନା କଲି, ଗାଁ ସବୁ ଲୋକ ଯଦି କହିବେ। ଏ ବାବଦରେ ଆପଣ କେଉଁଠି ଅଭିଯୋଗ କରୁଛନ୍ତି ଆଜ୍ଞା? ଏ ବାବଦରେ ଆପଣ କେଉଁଠି ଅଭିଯୋଗ କରୁଛନ୍ତି ଆଜ୍ଞା? ଏ ବାବଦରେ ଆପଣ କେଉଁଠି ଅଭିଯୋଗ କରୁଛନ୍ତି? ଖବର ପାଇ ଘଟଣାସ୍ଥଳରେ ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଟିମ୍, ଅଗ୍ନିଶମ ବିଭାଗ, କେନ୍ଦ୍ରାପଡ଼ା ବନ ବିଭାଗ, ବିଦ୍ୟାଳୟର ଏବିଓ ଓ ଡେରାବିଶ ବିଡିଓ ପହଞ୍ଚି ଘଟଣାର ତଦାରଖ କରିବା ସହିତ ପିଲାମାନଙ୍କୁ ଡାକ୍ତରଖାନା ପଠାଇ ଚିକିତ୍ସା ଯୋଗାଇଥିବା ସୂଚନା ମିଳିଛି। ମୁଁ ଡକ୍ଟର ଲଲାଟେନ୍ଦୁ ସାହୁ, ଆର୍ବିଏସ୍କେରେ ଅଛୁ, ଆମର ସିଏସ୍ସି ଡେରାବିଶରେ। ଆଜି ଆମେ ଡ୍ୟୁଟିରେ ବାହାରିଲା ବେଳକୁ ଆମର ଇନଚାର୍ଜ ଆମକୁ ଫୋନ୍ କଲେ ଯେ, କହିଲେ ଯେ ନୀଳିଗଣା ପିଏସ୍ରେ ପିଲାମାନେ କ'ଣ ମାରିଛି ମହୁମାଛି, ଆଉ ଫୋନ୍ ଆସିଛି, ଆପଣ ଶୀଘ୍ର ଯାଆନ୍ତୁ, ତାଙ୍କୁ ଦେଖା କରନ୍ତୁ କ'ଣ ହେଇଛି ତାଙ୍କୁ କୁହନ୍ତୁ। ତା'ପରେ ଆମେ ସେଠି ପହଞ୍ଚିଲୁ, ପହଞ୍ଚିଲା ବେଳକୁ ଲୋକ ଗ୍ୟାଦରିଂ ହେଇଥିଲେ ଏବଂ ପିଲାମାନଙ୍କୁ ମଧ୍ୟ ସବୁ ମାରିଥିଲେ, ଯେଉଁ ପିଲାମାନଙ୍କୁ, ସେମାନଙ୍କ ଭିତରୁ ଯେଉଁମାନେ ଜୋର ଆଫେକ୍ଟେଡ଼୍ ହେଇଥିଲେ ସେମାନଙ୍କୁ ମେଡ଼ିକାଲ ନେଇକି ଯାଇଥିଲୁ। ଆଉ କ୍ଷତି କିଛି ହେଇନି, ମାରିଛି ସେମାନେ, ବହୁତ ଦରଜ ଫରଜ ହେଇଛି, ଯେହେତୁ ମହୁମାଛି ମାରିଛି ଆଉ ତା'ର କ୍ଷତି ତାତେ ବେଶୀ କିଛି ହେଲାଣି ସେ ବିଷୟରେ ମୁଁ କହିପାରିବିନି ଆଜ୍ଞା, ଯେହେତୁ ଆମେ ମେଡ଼ିକାଲ ଡିପାର୍ଟମେଣ୍ଟରେ ତେଣୁ ସେ କହିପାରିବୁନି। ଏବିଓ କମ୍ବିଆର୍ସିସି ବ୍ଲକ୍ ଏଜୁକେସନ୍ ଅଫିସ୍ ଡେରାବିଶ। ସକାଳୁ ସକାଳୁ ପିଲାମାନେ ଆସିଥିଲେ, ଶୃଙ୍ଖଳାରେ ବି ପାଠ ପଢ଼ୁଥିଲେ। ବର୍ତ୍ତମାନ ସେ ଯେଉଁ ମହୁ ମାଛିର ଆକ୍ରମଣରେ ଆମେ ଖବର ପାଇବା ମାତ୍ରେ ସଙ୍ଗେ ସଙ୍ଗେ ବିଡ଼ିଓ ସାର୍ଙ୍କୁ, ଛତା ମେଡ଼ିକାଲ ଅଫିସରଙ୍କୁ, ଫାୟାର ବାଲାଙ୍କୁ, ଫରେଷ୍ଟ ବାଲାଙ୍କୁ ସମସ୍ତଙ୍କୁ ଡାକିଲୁ। ବଡ଼ ଖୁସିର କଥା, ଲକିଲି ସେମାନେ ସମସ୍ତେ ଇମିଡ଼ିଏଟଲି ପହଞ୍ଚିଲେ। ଆଉ ମୁଁ ବେଶୀ କୃତଜ୍ଞତା ଜଣାଉଛି ଆମର ମେଡ଼ିକାଲ ଅଫିସରଙ୍କୁ, ସେମାନେ ସାଙ୍ଗେ ସାଙ୍ଗେ ଯାଇ ଜଣେ ଦୁଇ ଜଣ ପିଲାଙ୍କୁ ସାଙ୍ଗେ ସାଙ୍ଗେ ଫାଷ୍ଟ ଏଡ୍ ଦେଇ ଘରେ ନେଇ ପହଞ୍ଚାଇ ଦେଲେ। ଆଉ ସେ ଯେଉଁ ଆଉ ଗୋଟେ ଛୋଟ ପିଲାଟି ଯେ ଅଛି କ୍ଲାସ୍ 4ର, ସେ ଅଲରେଡ଼ି ତ ଭଲ ହୋଇଗଲାଣି, ଆପଣମାନେ ଦେଖୁଛନ୍ତି, ଆଉ ସେ ଏବେ ଯିବେ। କିନ୍ତୁ ଯେ ଛୋଟ ଛୋଟ ଦୁର୍ଘଟଣା ବେଳେ ଆମେ ଏଇଭଳି ସତର୍କ ରହିଲେ, ପରସ୍ପରକୁ ସହଯୋଗ କଲେ ବଡ଼ ବଡ଼ ବିପଦକୁ ଆମେ ଟଳି ଦେଇପାରିବା। ତେଣୁ ଆଜି ସମସ୍ତଙ୍କୁ ଧନ୍ୟବାଦ। ସେ ଆକ୍ଚୁଆଲି ମହୁମାଛି କେଉଁଠି ଥିଲା ବା କେବେ ଥିଲା ଆମେ ତ ଜାଣିନାହାନ୍ତି, ଆମେ ତ ଏବେ ଖବର ପାଇଲେ, ଆପଣ ବି ଖବର ପାଇଲେ, ଆଉ ଏ ବିଷୟରେ ଆମେ ଅନୁସନ୍ଧାନ କରିକି ଯାହା ଉଚିତ ହେବ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଧନ୍ୟବାଦ। କେନ୍ଦ୍ରାପଡ଼ାରୁ ପ୍ରକାଶ କୁମାର ମଲ୍ଲିକଙ୍କ ରିପୋର୍ଟ, ଏନ୍ କେ ନ୍ୟୁଜ୍।